ଶଙ୍ଖ ହୁଳହୁଳିର ପବିତ୍ର ଶବ୍ଦରେ ଆଜି ଆରମ୍ଭ ହୋଇଯାଇଥିଲା ଆମ ଘରେ ଏହି ସୁନ୍ଦର ପୂଜାଟି। ତ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ୱେଲକମ୍। ଆଜିର ଦିନଟି ଥିଲା, ଆପଣ ଦେଖିସାରି ଜାଣିସାରିବେଣି ଯେ ମୁଁ ଆମ ଗାଁକୁ ପଳାଇ ଆସିଛି। ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶିଆଲ ଦିନ ଥିଲା, କାରଣ ଆଜି ଡେଟ୍ ହିସାବରେ ମୋ ପୁଅ ଦୁଇ ଜଣଙ୍କର ଜନ୍ମଦିନ ଥିଲା। ତ ସକାଳୁ ଗାଧୋଇ ପାଧୋଇ ଏଠି ସେମାନେ ପଳେଇଥିଲେ ଜେଜେମା ସାଙ୍ଗରେ ମନ୍ଦିର, ଆଉ ମନ୍ଦିରରୁ ଆସି ଠାକୁରଙ୍କୁ ନମସ୍କାର କରି ତାପରେ ସେମାନେ ମା ଜେଜେଙ୍କୁ ମୁଣ୍ଡିଆ ମାରି ଦେଇଥିଲେ। ତାପରେ ମୁଁ ପଳେଇ ଆସିଥିଲି ଟିକେ ଲଞ୍ଚ ପ୍ରିପାରେସନ୍ ପାଇଁ, ଯେହେତୁ ଗୁରୁବାର ଥିଲା, ପୁରା ପିଓର ଭେଜ୍ରେ ରୋଷେଇ ହେଇଥିଲା। ଭାତ, ଡାଲମା, ଦହି ବାଇଗଣ ସାଙ୍ଗରେ ଆମର ହାଲକା ଫୁଲକା ଟିକେ ଭଜା ହେଇଥିଲା। ତ ମୁଁ ଆଉ ଲେଟ୍ ନ କରି ଜଲ୍ଦି ବାପାଙ୍କ ପାଇଁ ଫାଷ୍ଟ ବାଡ଼ି ଦେଇ ତାଙ୍କୁ ଦେଇଥିଲି। ବାପାଙ୍କୁ ଖାଇବାକୁ ଦେଇସାରି ମୁଁ ଏଠି ଲାଗି ପଡ଼ିଲି ପିଲାମାନଙ୍କୁ ଖୁଆଇବା ପାଇଁ। ଖାଇବା ସରିଲା ପରେ ଆମେ ଏଠି ବୋଉର ମୋର ମିଶିକି ସାଙ୍ଗ ହୋଇକି ଖାଇ ଦେଇଥିଲୁ। ସବୁ ବର୍ଷ ଆମ ଘରେ ସତ୍ୟନାରାୟଣ ପୂଜାର ଆୟୋଜନ କରାଯାଇଥାଏ ଛୁଆଙ୍କ ଜନ୍ମଦିନରେ। ସେଥିପାଇଁ ବୋଉ ତାଙ୍କର ଏଠି ଲାଗି ପଡ଼ିଛନ୍ତି ଚାଉଳ ଚୁନା କରିବାରେ ଆଉ ମୁଁ ନଡ଼ିଆ କରିବାରେ। ତାପରେ ମୁଁ ମୋର ପଳେଇ ଆସିଥିଲି ରାତିର ଡିନର ପାଇଁ ପ୍ରିପାରେସନ୍ରେ। ଏଠି ଦେଖନ୍ତୁ ମୁଁ ଅଟା ଚକଟିକି ଏପଟେ ତରକାରୀ କଷିବାରେ ଲାଗି ପଡ଼ିଥିଲି। ତ ସନ୍ଧ୍ୟା ହେଇ ଆସିଥିଲା, ତାପରେ ସେପଟେ ନନା ବି ଆସିଯାଇଥିଲେ। ତ ପିଲାମାନେ ନନାଙ୍କୁ ମୁଣ୍ଡିଆ ମାରି ଦେଇଥିଲେ, ଆଉ ମୁଁ ବି ନନାଙ୍କର ପ୍ରଣାମ ନେଇଥିଲି। ତାପରେ ତାଙ୍କୁ ଚା ଜଳଖିଆ ଦେଇ ମୁଁ ପଳେଇଥିଲି ଟିକେ ଫ୍ରେଶ୍ ହେବା ପାଇଁ। ଏଠି ମୁଁ ପୁରା ରେଡ଼ି ହେଇକି ଆସିଯାଇଥିଲି। ତାପରେ ନନା ଏଠି ଲାଗି ପଡ଼ିଲେ ତାଙ୍କର ପୂଜାବିଧି ସଜାଡ଼ିବାରେ। ତାପରେ ଘରେ ଶଙ୍ଖ ହୁଳହୁଳିରେ ଆମ ଘରେ ପୂଜାଟି ଆଜି ଆରମ୍ଭ ହୋଇଥିଲା। ବାପାଙ୍କ ସାଙ୍ଗରେ ଆଜି ଛୁଆମାନେ ସଂକଳ୍ପରେ ବସିଥିଲେ। ଯେହେତୁ ଛୁଆମାନେ ଏତେ ସମୟ ବସିପାରିବେ ନାହିଁ, ସେଥିପାଇଁ ଆମର ସବୁ ବର୍ଷ ପୂଜାରେ ବାପା ବସନ୍ତି। ତାପରେ ଆମକୁ ସରପ୍ରାଇଜ୍ ଦେଇଥିଲେ ଆମର ମାଉସୀ ଆସିକି। ତାପରେ ଏଠି ନନା ଛୁଆଙ୍କୁ ଆଶୀର୍ବାଦ ଦେବାରେ ଲାଗିଥିଲେ। ଛୁଆଙ୍କର ପୂଜାପୂଜି ଚାଲିଥିବା ସମୟରେ ମୁଁ ଏପଟେ ଆସିକି ପୁରୀ ତରକାରୀ ସବୁ ରେଡ଼ି କରିଦେଇଥିଲି। ଯେହେତୁ ଏତେ ସାରା ପୁରୀ ବନେଇବାର ଥିଲା, ମୁଁ ମଝିରେ ରୋଷେଇ କରିଦେଇଥିଲି। ତାପରେ ପୂଜା ଶେଷ ହେବାକୁ ଆସିଥିଲା। ତାପରେ ନନା ଫାଇନାଲ୍ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତାପରେ ଛୁଆଙ୍କର ତ ମନ ବୁଝିବନି, ଜନ୍ମଦିନରେ କେକ୍ ନ କାଟିଲେ ତାଙ୍କୁ ସେଇଟା ଇନକମ୍ପ୍ଲିଟ୍ ଲାଗେ। ତାପରେ ଏଠି କେକ୍ କାଟି ଛୁଆମାନେ ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେଇଥିଲେ। ସମସ୍ତେ କେକ୍ ଖାଇଥିଲେ, କିନ୍ତୁ ଆମ ମାଉସୀକି ଯେହେତୁ କେକ୍ ପସନ୍ଦ ନାହିଁ, ଦେଖନ୍ତୁ ସେ କେମିତି କେକ୍ ଖାଇବାର ଆକ୍ଟିଂ ଏଠି କରୁଥିଲେ। ତ କେକ୍ ଖାଇସାରିଲା ପରେ ତାର ଆଣ୍ଟି ଆଣିଥିବା ଦୁଇ ଜଣଙ୍କୁ ଦୁଇଟା ଗିଫ୍ଟ ଦେଇଦେଇ ସବୁ କାମ ସରିଲା ପରେ ଖିଆପିଆ ସାରି ଆମର ମାଉସୀ ଘରୁ ଆମର ବିଦାୟ ନେଇଥିଲେ। ଆମେ ବି ଖାଇ ପିଇ ସାରିଥିଲୁ। ତ ଏହିପରି ଭାବରେ ଆଜି ଛୁଆଙ୍କର ଜନ୍ମଦିନଟି ସରିଥିଲା। ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଛୁଆଙ୍କୁ ଢେର ସାରା ଆଶୀର୍ବାଦ ଦେବେ। ରହୁଛି, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।